Udah ya, mau bawa ta jadi bahaya kalau tetap lo. Ini tu. Ai bò làm sao dạy là cho cái gì cái là má trộn đều con nó đi hấp đây nó được gì không phải nữa hả ya jadi con vào cho con cái là tôi thấy ai rồi thì tôi mà sử dụng thì này em không jadi con cái hồi đó nó cột thơ rồi thì ସକାଳୁ ଉଠିକି ହାୱା ବସୁନି ଏକ ଘର କୋଗା ତ ଘର କୋଗା ସେ ଯେତେବେଳେ କୋଠାରୁ ବାହାରିକି ଆଇଲେ ସେଠୁ ନଳିତାକୁ ଡାକିଲି ନଳିତା କହୁଛି ଆଲୋ ମାଉସୀ ଆଉ ତୋ ଭାଇ ଭାଉଜ ମୁଁ ଦେଖେ କିନ୍ତୁ ବିଭଗ ତାର କେତେ କ'ଣ ମାଗୁଛି ଭାଗ ଦେଲେ ହେଁ ସେଠୁ ଶୋଇକି ଉଠିକି ଆଠଟାରେ ଭୋର ଭୋର ଗଲେ ସେ ଦୁଇ ଜଣ ଯାକ ନର୍ସିଂ ହାଇ ବୋଉର ଅଲିଆ ବୋଉର ଡାଳିମ୍ବ ଏଇଠି ନୁହଁ ଗୋଟିଏ ବୋଲି କୁଲେଇଲା ଦିଅନ୍ତୁ ସେ ଯୋଡ଼ା ଡାଳିମ୍ବ ଖା ତ ଦେହ ରକ୍ତ ହବ ତୁ ବିରି ଖୋଜିଲଣି ଏଠୁ ଯାଇକି ଚେପେଟିକୁ ପୁଅ ଅଣ୍ଟା ତମ ଭାଣିର ମାନେ ଖୋର୍ଦ୍ଧା ପୁରା ତଳେ ଅଛି କମଳ କମଳ ତଳେ ତଳେ ପରିବା ପରିବା ଭିତରେ ଯାଇ ସବୁ କ'ଣ ରୁଣା ନାହିଁ ଏଇଟା କିଏ କରିଛି ମୋର ଏଇଟା ଫଟୋ ଉଠୁଛି ଖାଲି ଆଉ କ'ଣ ହେଉଛି କିଏ କୋଉଠି ଖାଉଛି କିଏ କୋଉଠି ବସିଛି କିଏ କୋଉଠି ଇଏ କରୁଛି ହଁ ମା ମରିଗଲା ଚୁପା ଛଡି ବାହାରି ଥୋଇଦେଲୁ ଫୋପାଡ଼ି ଦେଇଛୁ ପିତିଆ ପିତିଆ ବହୁତ ଅଛି ନାନୀ ଘର ସେ ସ୍କୁଲ କରିଛି ଖଣ୍ଡି ବାଡ଼ା ଯାଉ ଯାଉଥିଲି ଯେ ଆଉ ଗଲିନି ସବୁଦିନ ନାହିଁ କରିବ କଜିଆ କରିବ ତା ବାପା ଆମର ଡାକିଲେ ତା ମା ଆମର ଡାକିଲେ ଆଉ ମୋତେ କହିଲେ କ'ଣ ଆଇ ଆସ ବସେଇକି ନେଇଯିବି ମୁଁ କହିଲି ନା ମୁଁ ଚାଲିଯିବି ମୁଣ୍ଡିଆ କରାଇଲିଣି ଆଉ କେତେ ବୁଢ଼ା ଯାଉଛି ଆମ ଗାଁକୁ ମୁଁ ଚାଲିକି ପଳେଇବି ଯାଆନି ଚାଲ ଛାଡ଼ିକି ଆସିଲି ତୁ ଶ୍ୱଶୁର ଘରକୁ ଯାଉଛୁ ଶ୍ୱଶୁର ସଭା ନିୟମ ଟିକେ ଆଇଲୁ ଏ କମଳା ଯେ ଆମ ସ୍ୱାମୀ ବସିକି ନିୟମ କଲା ଅଗ୍ନି ପରୀକ୍ଷା କଲା ପୁରା ତା ଶ୍ୱଶୁର ମଲା ତ ଆଇଲାନି କୁଆଡ଼େ ତୁ ଏଇ ବୁଢ଼ୀ ମଲା ସିଏ ମଲା ଇଚ୍ଛା ମଲା ଜମା ମଲା ଆଇଗଲି ଡାକି ଜାଣିନି ଜଣେ ସେଇ କାଠି ଆସିବ ତା ଜଣେ ଭଦ୍ରକ ଗାଁକୁ ଆସିବ ଜଣେ ଡାକେ କରିବ କିଏ ଏ କମଳା ଯାଇ ସେ କ'ଣ ବଟା ନାଚି କରିବ ନା ପଚାଶ ସବୁ ତ ଡକା ହେଉଛି ସେ ଯାଉନି ତାକୁ ବାଡ଼େଇଲେ କୋଠ ଘରେ ପୁରେଇକି ଯିବ କାହିଁଟା ବାଡ଼ିଲେ ଗୁଣ ଥିଲା ମୂର୍ଖାଣ୍ଡିଆ ସଦାବେଳେ ମୂର୍ଖ କାମ କରିବ ଯାହା ତ ହେଇଯାଇଛି ହେଇଯାଇଛି ତାଙ୍କ ଯେତକ ପୁଅ ସବୁ ମାଡ଼ ଖାଇନାହାନ୍ତି ଆଉ କ'ଣ ବୁଢ଼ିଆ ଖାଇନି ନା ବୁଢ଼ିଆ ସେ କ'ଣ ହେଲା ବାଡ଼େଇକି ତାକୁ ଚଳିଦେଲା ଘରକୁ ଆସିଲା ଭାରି ସେମିତି ଆସିଲା ଭାରି ଥରେ ଏମିତି କଲାଠୁ ବୁଢ଼ା ରାଗିଥିଲା ସେ ଯେତେବେଳେ ତାକୁ ବାଡ଼େଇକି ତଡ଼ିକି ଆଇଛି ଯେ ଯେତେବେଳେ ଆଉଛି ରାସ୍ତାରେ ମୁଁ ଦେଖି ପକେଇଲି ଇଏ ହଳ ବୁଲଉଛି ବାଇରେ ମୁଁ କହିଲି ଗାଧିଲୁ ନା କ'ଣ ମୁଁ କହିଲି ବୁଦ୍ଧିଆ ଆଇଲାଣି ଆଗେରି ଛୁଆ ଠିଆ ଠିଆ ଆଗେ ବଳଦ ଆଗେ ବଳଦ ଆଗରେ ମୁଁ ତ ବେତ ଠିଆ କରିଦେଇକି ଆଇଲା ହାରି ଆଉ ଇଏ ଛଡ଼େଇବ ଗଲେ ଆମେ ତ ଠିଆ କରିଦେଲା ବଳଦ ଆଗରେ ଲୁହା ବସିଯିବ ଗୋଡ଼ରେ ବଳଦକୁ ଜନ୍ତୁ ବଳଦ ଜନ୍ତୁ ଠିଆ ହେଲା ହାଡ଼ୁ ହାଡ଼ୁ 4-6 ପାହାରେ ବାଡ଼ି ଯେତେବେଳେ ବାଡ଼ି ଦେଲା ଝୁଅ ଧଉଡ଼ିକି ଯାଇକି କହୁଛି ବାପା ବାଡ଼ାନି ଦେଇଦେଇଥିଲା ତୋ ଦିଦିଟା ତାଠି ଚାରିଟା ହେଇଗଲା ବାଡ଼େଇ ଦେଲା ସବୁ ଭାଇ ପଳେଇ ଆଇଲା ଝୁଅକୁ ରଖିଲା କମଳାକୁ ଧରିଲି ନା ହାତରେ ନିଆଁ ଧରିକି ଅଗ୍ନି ପରୀକ୍ଷା କରିକି କଲେନି ହାତ ପୋଡ଼ି ଯାଇଥିଲା ତ ମିଟିଂ ହେଲା ଭାଇ ବେହେରା ବସିଲେ ତା ପତରା ହେଲା
ତା ଚମ୍ପା ବୁଝିଆ ସାଙ୍ଗେ ଯିବୁ ନା ଘରେ ରହିବୁ। ବେହେରା କହିଲା ଯା ତୁ ସଜି ତୁ ଯା ପଚାରିବୁ ତାକୁ। ମୁଁ ଯୋଉ କହିଲି ଚମ୍ପା ତୁ ବୁଝିଆ ସାଙ୍ଗେ ଯିବୁ ନା ଏଠି ରହିବୁ। ତା ସାଙ୍ଗେ ଦେଇପାରିବି ଚଲା ମୁଁ କହିଲି ବାହାରି ହେଇ ଲୁଗା ପିନ୍ଧିଛି ହେଇ ଇଏ କରିକି ନେଇକି ଗଲା ତା ସାଙ୍ଗରେ ଗଲା ଗଲାରେ ନିଜ ଆସିଲା ସବୁ କଲେ ଆମର ସବୁ କଲେ କିନ୍ତୁ ଗଲା ବି ନା ଇଏ ଛାଡ଼ିଲାଣି ବିଲକୁଲ ନେଇକି ଗଲା ଯା ଆମ ଦିନକୁ ଯିବା ଆସିବା କରେ ତେଣୁ ରାସ୍ତାଟା ଭଲ ହେଇଗଲା ହାଁ ଭଲ ହେଇଗଲାନି ସବୁ ଲୋକ କରିବା ଭଲ ହେଇଗଲା ଭଲ ହେଇଗଲା କ'ଣ କାଣି ଭଲ ତା ମା ପୁଅ ଗୋଟେ ଜନ୍ମ କରିକି ବସିଲା ଯାଇଥିଲା ଗାଧେଇ ପଠାଣ ଆସିଥିଲେ ଗାଈ ମଇଁଷି ନେବାକୁ ଠିକ୍ ଟଙ୍କା ଛାଡ଼ି ଦେଇକି ଗଲେ ଦେଖ ଛାଡ଼ି ଦେଇକି ଅନୁସାରେ ପଠାଣ ଯାଇକି ଯିବା ଇଏ ଗାଧେଇ ଯାଇଥିଲା ଘରେ ଦେଖିକି ଧରିକି ଆଇଲା ଯେ ଚାଣ୍ଡାଳୁଙ୍କୁ ଯଦି ଘରେ ତାକୁ ଦେଇ ଦେଇଥାନ୍ତା ସେ ଗପ କରିଦେଇଥାନ୍ତା ଆଣ୍ଟି ଶାଶୁକୁ ଦେଇଥିଲା ଶାଶୁ ହାତର ଖାଇ ମଝିଆ ପୁଅକୁ ସବୁ ଦେଇଥିଲା ମଝିଆ ପୁଅ ନାଲ ନାଲ ହେଲା ସେଇଠୁ ପଠାଣ ଫେରିକି ଆଇବ ଆସିଲି ପଇସା ସିଏ ପାଇଲା ନା ଆଉ ସେ କଲା ଟ୍ରାକ୍ଟର ଫାକ୍ଟର ସବୁ ହେଠୁ ଲାଷ୍ଟକୁ ଟ୍ରାକ୍ଟର କଲା ବିଲ ବାଡ଼ି ସବୁ ସାବିତ୍ରୀ ପୂର୍ବ ଯେତିକି କିଣିଲା ଶତ୍ରୁଘରେ ଆଉ ଇଏ କରିକି ନାଲ ନାଲ ହେଲା ସବୁ ଯାକ ଟଙ୍କା ମାନେ ମାରିକି ତାକୁ ରଖିଥିଲା ସବୁ ଗଲା ବିକି ସାଇଲାଣି ଆଗକୁ ରଖି କଣ ଦେବି ଥବ ଛୋଟିଆ ଧରି ଦେଇରେ ଏପଟେ ପଡ଼ିଥାଉ ଏଇ ଯୋଉ ସଉଦା ଆସିଲି କରିବି ଏଇ ଯୋଉ ପାଣି ଯୋଉଥିରେ ଆସିବ ଇଏ ଆମର ବାସିନି ଏଇଟା ବେସିନି ଲେଖା ଲେଖି କର ପଲିଥିନ୍ ଜଳି ଦେଇଥାନ୍ତି ଟିକେ ଟିକେ ଖାଲି ନା ଟିକେ ପକେଇବୁ ଏମିତିଆ ଦେଇକି ପଲିଥିନ୍ ଜଳି ବେସିନି ଥୁଆ ହେଇଛି ବୁଡ଼ିକି ଆଣି ସେଟା ଶୁଣିବୁ ଗଲ ଏଇଟା କ'ଣ ପକେଇବୁ ବିଟିଟା ତଳେ ପକେଇ ସରିଗଲାଣି ଥୋଇ ଥୋଇ ପକା ପକାଡ଼ି ଯଦି ବେଉସ କହୁଥିଲି ଆରେ ଆମର ଗୋଟେ ଗଉଡ଼ ଘର ଏଠି ତ ଭାଇ ଭାଉଜ ଆଇଲା କୋଠରେ କ'ଣ ମହତ ଚାଲି ଆସିକି ଶୋଇଲେ ଡାକିଲେନି ଯାଉନ ନହେଲେ ଲୁକୁ ଦେଇକି ସାଙ୍ଗରେ କୋଉ ଦିନ କଥା ଏଠି ହେଇଟା ତାଙ୍କ ଗୁଣା ତର ହେଲା ହେଇଯା ତମେ ତମ କଥା ସିଏ କହିବେ ତମେ ତା କଥା କହିବ ଗୋଟେ ଆଉ ଦେଇଥିଲେ ହେଇଟାକୁ ଆସୁନାହାନ୍ତି ସେ ଆସିବେନି ତମେ ତମ ଭାଇ ଆଉ ଆଇଲା ଧାନ ଗଲା ତମର ଭାଇ ଭାଉଜ ନା ତମ ଗାଁର ହେରା ସବୁ ଭାଇ ଶାଗ କାଟିକି ଯାହା ଦେବି ରହ ତେଲ ପକେଇବୁ ଖାଇବୁ ତୁ ଖାଇଲୁଣି ତୁ କେତେବେଳେ ଖାଇବୁ ଭାତ ଖାଇବୁ ଡାଲମା କରିବୁ ଦେଉନୁ କାଟିଦେବ ସେ ପନିରରେ ଆଳୁ ଯାହା କଖାରୁଟା ଆଉ ସନ୍ତୁଳି ଦେବୁ ନହେଲେ ଜହ୍ନି ଯୋଡ଼େ ଖାଲି ରସୁଣ ବୁଟେଇ ସନ୍ତୁଳି ଦେବୁ କରିବୁ ସେ ଖାଇବେ ଭଣ୍ଡା ପକେଇବୁ ସବୁ କଖାରୁ ଯୋଡ଼ା ଯୋଡ଼ା ଆଣି ଆଉ ଡାଲମା ସନ୍ତୁଳା ହୁଏ ଆଉ ତୁ ଜାଣିଛୁ ଆଣିଦେବୁ କାହିଁ କ'ଣ ଡାଲଥିବ ତୁ ଡାଲଥିବ ଭାଇ ଆଉ ମୋ ବୁଢ଼ୀ ମାକୁ କିଏ ବତେଇଲା କିଏ ତାକୁ ବୁଢ଼େଇବା ବୁଢ଼ୀ ମା କ'ଣ ଆଖିରେ ଅନେକ ଏଇ କାମ କରୁଛି ମୋ ଯୋଉ ତ କେହି ବତେଇ ନଥିଲେ ବତିରେ କାହିଁକି କହିବାକୁ ଏଇ ଆଉ ସେ ତା ମାଇଠୁ ଶିଖିଦେଲା ମାଇଁ ତ ବଡ଼ ତୁ ଯାହା ଧାନ ବେପାରରେ ଲାଗିଥିବ ଯେ ଶିଖ କ'ଣ ମୋ ମାମୁଁ ତ ଢେଙ୍କାନାଳରେ ରହିଲା ଯେ
ସେଠି ମୋ ମାଇଁ ସବୁ ରୋଷେଇ ପତ୍ର କଲେ ଆମେ ଏ ଗୁଲେରେ ମୋର ଥାଉ ଖାଇସାର ଚାକିରି କରୁଛ ବୋଉରେ ମୋ ମାଆକୁ ଏଇ ଗୁରେ ବୁଲି ମାଛ ତାର ମୋତେ ବୁଲୁ ମାଇବ ଉଲୁ ମାଇବ ମୋ ମାଇଁ ତା ମାଉସୀ ବୁଲୁ ମାଇବ ତାହେଲେ ଏଇନ ମୁଁ ଶିଖାଇଦେବି କେତେ ବତର ଆମ ଚାକିରି କରୁଛ ଢେଙ୍କା କଲେ ପଡ଼ିଗଲା। ଆଉ ମାଇଁ ପୂଜା କରନ୍ତୁ କଣ କାହ୍ନା ବୋଉ ତୋର ରହୁଥିଲ ମୋ ମାଇଁ ମୁଁ ମୋ ମାମା ଦେଇଥିଲି କାହ୍ନା ବୋଉ କେବେ ଖାଇଥିଲା ଆମେ କାହ୍ନା ବୋଉ କାଲି ମାନେ ମୁଁ ତ ବଡ଼ ସେ ସାନ ଆଉ କ'ଣ ଶୋଇ ପଇଲା ନିଦ ହେଇଗଲା କଖାରୁ ପାଣିକି ସବୁ ସଡ଼ ହେଉଛି ଶୋଇ ଢେଙ୍କା ଖାନା ରଖେଇଲି ଗଳୁ ଯାଇକି ଭୋଜି ଖାଇବାକୁ ହାଡ଼ି ଯାଇକି ଗଲେଣି ମଜି ଖାଇ ଆମ ଗଳୁ ନା ଆମ ଗଳିରେ ହାଡ଼ ଢେଙ୍କାଳ ଗଳୁ ଆମ ଗାଁରେ ବାହାରିଲି ଏଇ ଭାଇ ବାପ ଆଉ ଭାଇ ଆଉ ଆମ ଯାଇକି ଏ ବାପ ତାଙ୍କ ନାହାନ୍ତି ଦହିବରା ପକୋଡ଼ା ପିଇବ ଆଉ ଆଇଲାଣି ଏଇ समझ नहीं जो शंकरा बुढ़ीमा तपे तपे नु ता ना तब उपहार कहूँ हाँ ହାତ ଭାଇଆ हाँ शंकरा बुढ़ीमा तम गाँ शंकरा बुढ़ीमा ए मीना सासू ହାତ ଭାଇଆ मीना सासुर उपहार ता कहूँ हाँ ସାବିତ୍ରୀ ପୁଣି କୋଉ ଗାଁ କୋଉଠି मीना सासू उपहार साबित्री ମିନା ବୋପାଘର मीना सासू उपा ମିନା ସାବିତ୍ରୀ ହଉଛି ଶଙ୍କରା ବୁଢ଼ୀ ମା ନା ନାଇଁ ଶଙ୍କରା କୋଉ ଗାଁର हाँ କୋଉ ଗାଁର ଏଇ ଗାଁ ପା ଶଙ୍କରା ଏଇ ଶଙ୍କରା କଥା କହୁଛି ମିନା ମିନା ଏଇ ଯୋଉ ତମରି ଗାଁ ଯୋଉ ମିନା ଶାଶୁ ଯେ ଏଇ ତ। କୋଉ ଗାଁ ଯୋଉ ସେଇଆ କହୁଛି ସରସ୍ୱତୀ କୋଉ ଗାଁ ଯୋଉ କୋଉ ଗାଁ କନ୍ତଲ କନ୍ତଲ ବା ଆଉ କହୁଛି ନା କୋଉ ଗାଁ ହଁ ବା କନ୍ତଲର ସେ କନ୍ତଲ ସାରିଆ ସାରିଆର ଝୁଅ ହଁ ସାରିଆ ଝୁଅ ଯୋଉଟା କନ୍ତଲ ଆମ ଗାଁରେ ବାହି ନଥିଲା ଆସିବାକୁ ସାରିଆ କଞ୍ଚି ଆବେ ସାରିଆ ବୋପାହର ଆମ ଗାଁରେ ବାହାର ତମ ଗାଁରେ ଆଉ ସାରିଆ ମିନା ଭଉଣୀ ବା ନୁହଁ ନଦିଆ ମା ଏ ମିନା ଭଉଣୀ ସାରିଆ ଝୁଅ ସିଏ ନୁହଁ ତା ବଡ଼ ଭଉଣୀ ସାରିଆ ତାନ ସାରିଆ ହଁ ତା ନାଁ ସାରିଆ ସାରିଆ ହେଉଛି ଇୟା କଣ୍ଡା ଚକରା ପିଇସି ଆଉ ଠକରା କୃଷ୍ଣ ଚକରା ପିଇସି ଯାଇ ତ ବି ହେଉଛି ତା ଝୁଅ ସାରିଆ ଝୁଅ ସେ ଯାଏ ବାହାରିକା ମରିଯିବ ଶୁଣ ହାଁ ତମେ ବି ଜାଣିନା ତମ ଗାଁ ଲୋକ ଗାଁକୁ ଯାଉନି ଆଉ ମୋର ମନେ ତମ ଗାଁ ଗହ ଆଜିକାଲି ସେ ଲୋକ ଯେ ତମେ ଜାଣିବ ନାଇଁ ମୁଁ ଜାଣିଛି ତାଙ୍କର ଯୋଉ କହୁଛନ୍ତି ଢେଙ୍କାନାଳରେ ରହୁଥିଲା କୋଟା ହଁ ଏତେ ସେ ମନେ ତୋର ପାଟି କରନ୍ତି ତାଙ୍କ ମନେ ନାହିଁ ସେ ବକର ବକର ହୁଏ ତମ କିଛି ସବୁ ଇଆଡ଼େ କୋଉ ଗାଁର କଥା ତମେ ଏତେ କହିଲେ କିଏ ଜାଣିଲେ ଆସିକି ବା ମୋ ମା ପଚାରୁଛି ଲିଜାକୁ ଜାଣିଛୁ ହଁ। ମୋ ଆଈ ପଚାରିଦେଲା ଯେ ବୁଢ଼ୀ ଚିହ୍ନି ପାରିଲା ସେ କେମିତି ଚିହ୍ନିଲ ମନେ ଆଉ ରହୁଛି ହଁ ସେ ତାଙ୍କ ବନ୍ଧୁ ସିଏ ଚିହ୍ନିଛି ସେ ତାଙ୍କ ବନ୍ଧୁ ଗୁଡ଼ାଏ ସାଙ୍ଗ ଅଛି ଆଉ ଚିହ୍ନି ହବନି ମନେ ପଡୁନି ନା ମନେ ପଡୁନି ଏତେ ସାଙ୍ଗମାନଙ୍କ ସହିତ ମିଶିକି ରହିଲେ ବି ଯାହା ମାନେ ବୟସ ଯେତେ ବଢୁଛି ଯୁଆଡ଼େ ଆମେ ଯାଉଛେ ସିଆଡ଼େ ସିଆଡ଼େ ଚିହ୍ନା ହଉଛି ଆଉ ପୁରୁଣା କଥା ମନେ ପଡୁନି ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ମନେ ଦିଟା ପଡୁନି ଦିଟା ସିଏ ଏଟା ବଡ଼ଦାର ଝୁଅ ଗାଁରେ ରହୁଛନ୍ତି ଗାଁକୁ ଯାଏ ଆଉ ଶିବ ଦିନେ ଦିନେ ଗାଁକୁ ଆଇଲା ବେଳକୁ ଗାଁ କୋଠ ଘର କୁଆଡ଼େ କୁଆଡ଼େ ଘର ଘର ଦଉଛନ୍ତି କୋଉଠି ଚାଳ ଜାଣି ହବନି ଆଉ ତୋ ଝିଅ ତ 37 ବର୍ଷ ପରେ ଆଇଲା ତ ଚିହ୍ନି ପାରିଲାନି କାହାକୁ ଦେଢ଼ଶୁର ନା ସେ ଝିଅ ମହାଦେବ ମହାଦେବ
ଦେବ ଦେବ ମହାଦେବ। ମହାଦେବ ଆରେ ହଁ ମୋ ବୋଉ ତ ଚିନିକି ଆଇଲା। ତୋ କଥାକୁ ଦେଖିଦେଲା କେମିତି ମୋ ବୋଉ ଚିନିଲା କହିଲା ଏଇ ବୁଢ଼ାଟା କ'ଣ ଏପଟ ସେପଟ ହଉଛି। ମିଲି ମିଲି ହୁଏ ଖାଲି ନହେଲା ସେ ଗାଁ ଦେଖି ଜାଣିପାରିଲାନି ଘର ସବୁ ହେଇଗଲାଣି। ଏବେ ସେ ଯାଇଥିଲା ଚାଳ ଘର ସବୁ ଥିଲା। 130 ବର୍ଷ ବା ବର୍ଷେ ପରେ ଆଇଲା ଯେ 35 ବର୍ଷ ହେଲା ସେ ଘର ଗାଁକୁ ଆସିନି। ସେ କେମିତି ଚିହ୍ନିବ ଗାଁର ସବୁ ସମସ୍ୟା। ବେଟା ପତା ନା କୋଉଟା କହିଥିଲେ। ସେ ବା ମୁଁ ଦେଖୁଛି ଆଗ ଗଲି ଯେ ମୁଁ ଗଲା ବେଳକୁ ଦଶରା ପଡ଼ିଆରୁ ସେ 7 ଆଉଛି। ଫେର ଦେଖିଲି ଜଗନ୍ନାଥଟେ ଫେର ଗାଁରେ ବଇଛି। ଫେର ମୁଁ ଗଲା ବେଳକୁ ଫେର ସଡ଼କକୁ ବାହାରିଲାଣି। ସଡ଼କଟେ ପଚାରିଲି ତୁ ପଚାରିଲୁ କୋଉଠି ଯିବ ହଁ ସେ ମିଳି ମିଳି ଯାଉଛି। ଏଟା ମୁଁ କ'ଣ କଲି ଏକୁ ପଚାରିଲି କାବୁଲି ବାପାକୁ। ମୁଁ କହିଲି ଦାଦା ଦେଖିବ ଟିକେ ଏଇ ବୁଢ଼ା ଲୋକ କିଏ ସେ ଖାଲି ଆଜି ଗାଁ ଯାକ କ'ଣ ବୁଲୁଛି ଆଉ ଯୋଡ଼ାଏ ବେଗ ଧରିଛି ଗୋଟେ ମୁଣ୍ଡେଇଛି ଗୋଟେ ବେଗରେ ଓହଳେଇଛି। ଆଉ ଟିକେ ଦେଖିବ ସେ କେଉଁ ଗାଁ ଲୋକ। ସିଏ ଦେଖିଲେ ଆରେ ତୁ ମହାଦେବ ନା ହଁ। ଆରେ ଆରେ ମହାଦେବ ଥିଲେ ଆଇଲେ ତାକୁ ନେଇକି ଆମେ ଗଲୁ ସବୁ ରାସ୍ତା ଘରକୁ। ତା ସ୍ୱାମୀ ମରି ନଥିଲା ବୋଲି ସେ ବିଶ୍ୱାସ କରିକି ରହିଛି। ସତରେ ସେ ବିଶ୍ୱାସ ବାଇକିନା ରାଧ ହେଲାନି କେବେ। ହଁ ସେ କହିଲା ନାଇଁ ମୋ ସ୍ୱାମୀ ଅଛି ମୁଁ ରାଧ ହେବିନି। ସକାଶ ସେ ଆଜି ପର୍ଯ୍ୟନ୍ତ ଅଛି। ସିଏ ମରିବ ବୁଢ଼ା ରହିବ। ମୁଁ କହୁଛି ସିଏ ମରିବ ତାକୁ କ୍ୟାନ୍ସର ହେଇଛି। ସିଏ ବୁଢ଼ୀ ଆଗ ମରିବ ବୁଢ଼ା ପଛରେ ମରିବ। ବୁଢ଼ା ପେଟା ଜୁଆଇ ସାହି କାମକୁ ଯାଉଛି ବାଲିସିବର କାମ କରିବାକୁ ଯାଉଥିଲା ତୁ କିଏ ମୋ ଫୋନ୍ ମାଗିଲି। ହ୍ୟାଲୋ ହଁ ହଁ ନା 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 କେହି ଏରା ଆମେ ଛୁଇଁବୁ ନାହିଁ। ହଉ ଆଉ ଏ କଥା ଉଠିବାଟା ଭଲ ନୁହେଁ। କଣଟା କହୁନ? ତମ ବୁଲା ବାବୁ ଝିଅର ଫୋନ କରିଥିଲେ। ଅଞ୍ଜନାନୀ ପଚାରିଲା ଏଇ ମାଂସ ନବ କହିଲେ ଏରା ଆମେ ଖାଇବୁନୁ ଏରା ପିଲାକୁ ଖାଇବୁ। ଦରକାର ନାହିଁ। ଆମର ଖାଉନି। ଆମେ କିଛି ନ ଖାଉଥିଲୁ ଯେତେବେଳେ କାହିଁକି ଏଠି ଦେଇନଥିବ ବାହାରି ରହି ଦାଦା କହିଲୁନି ପୁରୀ ପାଇଁ ଆଣିକି ଆସିବ ଦେଖିଲେ ବୁଲା ଯାଇକି ତମେ ଆସି ଖାଇଦବ। ଆଉ କି ମାଉସ ଛେଳି ମାଂସ କହର ତୁ ଖା ଏତେ ଆଗରେ ଗୋଟା ଗାଡ଼ି କାଟିକି ଖାଇବୁ କେତେ ଜଙ୍ଗଲ ଜଙ୍ଗଲ ଚରିବାକୁ ଯାଉଥିଲେ ଗାଁକୁ ବାଡ଼ି ଦେଇକି ସବୁ ମାରିକି ପଳେଇ ଆସିବ। ଜଙ୍ଗଲରୁ ମାରିକି ପଳେଇ ଯିଏ ଦେଖିବ ଯୋଉଟା ତାଙ୍କୁ ସେଠୁ ଛଡ଼ା କିଛି ନାହିଁ। ହଁ ଜୀବ ମାରିକି ହଁ ନିଜେ ଛୋଟ ବଡ ହବା ଛଡ଼ା କିଛି ନାହିଁ। କରେ ରହିତ କରେ ତାହାର ଟିକେ ଯଦି ହେଲା ଲୋକଙ୍କୁ ବାଡ଼େଇକି ପକେଇଦବ। କମ ସେ ଇଏ କରେ ତାକୁ ଦେଖିଲେ ଲୋକ ଡରିବେ ଯେତେବେଳେ ଯାଉଥିବ। ଲୋକ କାହିଁକିନା ନଦୀ କାଠ ପଟୁଥିବେ ଦେଖିବେ ଯେମିତି ଗାଣ୍ଡୁ ଆଉଛି ପଳେଇ ଆସିବେ। ତାକୁ ଏଇ ଗାଡ଼ି ଆମ ଗାଁରେ ତମ ଗାଁ କନ୍ତଲରେ ତା ମାମୁଁ ଘର ବି କନ୍ତଲ ତୋ ଝିଅର ମାମୁଁ ଘର ବି କନ୍ତଲ ତୋ ଘର ବି କନ୍ତଲ ଯା ତମେ ପାଣି ଆଗରେ ସପରାଜରେ ଏକୁ ଟିକେ ପାଣି ଆଗରେ ଯାଇ ଗୋବାଇ ସେଠି କାଁ ହଉଛି ପାଣି ଆଗରେ ସପରାଜ ସେ ଦିନ ତା ଝିଅ ବାଣି କେମିତି ପଡ଼ାଇକି ରାତି ଯାଇ ଗୋଟେ ଝିଅ ଖୋଜି ଦେଉନୁ କନ୍ତଲରୁ
ଆମ କତର ଲାଗୁ ଯାଉନୁ କତର ଅଛି ବୋଲିକି ଏଇଟା ମନ୍ଦିର ପାଖରେ ଅଛି ଗଣେଶ ଝୁମ୍ପୁଟା ଦେଖି ମୋ ଝିଅ। ଗଣେଶ ଝିଅ ଶିବ ଗୌରୀ ପାଠ ସାଠ ପଢିଛି ହଉ ତାପରେ ଆସିବ ହାଇଟି ହାଇଟିଆ ପିଲା ବୋଧେ କାହାର କାହା ମାନ ବି ହଉ ତାଙ୍କ ଅଛନ୍ତି କର ଏବେ ତ ମୋବାଇଲ ତ ମୁଁ ଥୋଇଦେଲି ଏବେ କଣ ତମ ଆଗରୁ ଆଜି ଫିଟିଥିଲା ଲକ ଆଉ ଢାଳି ଆମ ଭିତରେ ତମେ ଲାଇନ କଥା କହ କରିବା ହବନି ନା ନାଇଁ ନା ଭଲ ପୁରା ବସ୍ତା ପାଇଛି କରିବି ତୁହି ତ ଦେଇଛୁ ଆମ ଆଖି କାଠି ବିରୁଡାକୁ ପାର୍ବଣ ଦେବା ହବନି କିଏ ଏ କାଠି ଆମ କାଠି ଆମ କାଠି ପୁଅ ବାହା କହିଲାନି ଅବଶ୍ୟ ଝିଅଟା ଦିନ ବାହା ହେଇଥିଲା ସମସ୍ତେ ଆଉ ପୁଣି ଆଳୁ କରିଦେଲା କେତେ ଦେ ଏଠି ଆମେ ଗାଡ଼ି ପହଞ୍ଚିକି ନା ଆଉ ଟିକେ ଶୁଣି ଦେବନି ଆଉ କ'ଣ ଚାଲୁ ପତୁ ଯାଇକି ତାର ଗାଧେଇ ପଡ଼ିବୁ କ'ଣ ନଖ ତଳି ଆଣି